କୋଉଭଳି ହେବା ଦରକାର। ମଣିଷ ଗୋଟିଏ ବିଶାଳ ଗଛ ଭଳି ହେବା ଦରକାର, ଯାହାର ଅନେକ ଶାଖା ପ୍ରଶାଖା ଥିବ। ସେ ଅନ୍ୟକୁ ଶୀତଳ ଛାୟା ପ୍ରଦାନ କରିପାରୁଥିବ, ମିଠା ମିଠା ଫଳ ପ୍ରଦାନ କରିପାରୁଥିବ। କିନ୍ତୁ ଏଥିପାଇଁ ତାକୁ ଆଗ ନିଜର ଚେର ମଜବୁତ କରିବାକୁ ପଡ଼ିବ, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ। କାହିଁକିନା ଚେର ମଜବୁତ ନ କଲେ କିଛି ଲାଭ ହିଁ ହେବନି। ବହୁତ ଲୋକ ଶୀତଳ ଛାୟା ପାଇଁ ତ ଆସିବେ, କିନ୍ତୁ କେହି ବୋଧହୁଏ କେହି ବି ନୁହେଁ, କେହି ପାଣି ଦେବାକୁ ଆସିବେନି, ଗଛ ମୂଳେ କେହି ପାଣି ଦେବାକୁ ଆସିବେନି। ତେଣୁକରି